ମେ 15 ଯାଏଁ ଜଗା ଦର୍ଶନ ବନ୍ଦ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଉପରେ ଲାଗିଲା କଟକଣା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ମେରେ ରାଜ୍ୟରେ ପିକ୍ରେ ରହିବ କରୋନା, ସତର୍କ କରାଇଲେ ସିବିକେ ମହାନ୍ତି। କହିଲେ ଭୟଭୀତ ହୋଇ ଡାକ୍ତରଖାନାକୁ ଆସନ୍ତୁ ନାହିଁ, ଓଡ଼ିଶାରେ ନାହିଁ ଅକ୍ସିଜେନ୍ର ଅଭାବ। ଆଜି ଆସୁଛି 1 ଲକ୍ଷ କୋଭିସିଲ୍ଡ ଟିକା। କଟକଣା ପରେ ବି ମାନୁନାହାନ୍ତି ଅମାନିଆ। ବଲାଙ୍ଗୀରରେ ନିୟମ ଭାଙ୍ଗି 11 ଦୋକାନ ସିଲ୍, ସେପଟେ ମଦ ଦୋକାନରେ ନାହିଁ ନଥିବା ଭିଡ଼। ରାଜଧାନୀରୁ ଆସିଲା ସଟ୍ଡାଉନ୍ ପୂର୍ବଦିନର ଦୃଶ୍ୟ। ରାଜ୍ୟରେ 4 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, ଆଜି ବି 6000 ଉପରେ ଟ୍ରେଣ୍ଡ। ରାଜ୍ୟରେ 6647 ସଂକ୍ରମିତ ଚିହ୍ନଟ, ସର୍ବାଧିକ ଖୋର୍ଦ୍ଧାରୁ 197 ପଜିଟିଭ, ଆଉ 8 ମୁଣ୍ଡ ନେଲା ମହାମାରୀ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କଲେ ଜଷ୍ଟିସ୍ ଏନ୍.ଭ. ରମନା। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି। 2022 ଅଗଷ୍ଟ 26 ଯାଏଁ ରହିବେ ଦାୟିତ୍ୱରେ। ଛତିଶଗଡ଼ରେ ରକ୍ତମୁଖା ଲାଲ ବାହିନୀ ଅପହରଣ ପରେ ପୋଲିସ ଏସ୍ଆଇଙ୍କୁ ହତ୍ୟା। ବିଜାପୁର କୁସୁମପାରା ନିକଟରୁ ମୃତଦେହ ଉଦ୍ଧାର। ଗତ 21 ତାରିଖରେ ମୁରଲୀ ତାତିଙ୍କୁ ଅପହରଣ କରିନେଇଥିଲେ ମାଓବାଦୀ। ରାଜ୍ୟର ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ସୋମବାର ସକାଳେ ଯାଇ କଟକଣା, ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ। ବିଭିନ୍ନ ଛକରେ ପୋଲିସର କଡ଼ା ଚେକିଂ, କଟକଣାରୁ ଅତ୍ୟାବଶ୍ୟକ କାମକୁ ବାଦ। ଏବଂ ବେକାବୁ କରୋନା, ଦେଶରେ 24 ଘଣ୍ଟାରେ 3,45,000 ପଜିଟିଭ ଚିହ୍ନଟ, ଆଉ 2621 ଜୀବନ ନେଲା ମହାମାରୀ ଭାଇରସ। ମହାରାଷ୍ଟ୍ର, ୟୁପି, ଦିଲ୍ଲୀରେ ସ୍ଥିତି ସଙ୍ଗୀନ।